ମନୋଜ ଦାସ ପରିବେଷିତ ଉପକଥା ଶତକ ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ ଚତୁରତାର ରୂପାନ୍ତର ସେଠଜୀ ତୀର୍ଥଯାତ୍ରାରୁ ଫେରୁଥିଲେ। ନିଜ ବୋକଚାପତ୍ର ଧରି ସେ ଯେଉଁଠି ନୌକାରୁ ଓହ୍ଲାଇଲେ ସେଠାରୁ ତାଙ୍କ ଘର ଦୁଇ କ୍ରୋଶ ବାଟ। ତୀର୍ଥରେ ସେ ଯେତିକି ଖର୍ଚ୍ଚ କରିବେ ବୋଲି ଭାବିଥିଲେ ତାହାଠୁ ସାମାନ୍ୟ ଅଧିକ ଖର୍ଚ୍ଚ ହୋଇଯାଇଥିଲା। ତେଣୁ ସେ ଯେତେଦୂର ସମ୍ଭବ ଖର୍ଚ୍ଚବାର୍ଚ୍ଚରେ ସତର୍କ ହେବାକୁ ସ୍ଥିର କରିଥିଲେ। ଘାଟର ଅଳ୍ପ ଦୂରରେ ହାଟ, ସେତେବେଳେ ହାଟ ଭାଙ୍ଗୁଥିଲା। ତାଙ୍କ ଘର ଯେଉଁ ଦିଗରେ କେହି କେହି ହାଟ ବାହୁଡ଼ା ଲୋକ ସେ ଦିଗକୁ ମୁହାଁଇଥିଲେ। ସେ ଜଣକୁ ପଚାରିଲେ, ତମେ ମୋ ବୋଝଟି ହରିପୁର ଯାଇ ନେଇଯିବ? ନେଇଯିବି, ତେବେ ଚାରିଅଣା ମୂଲ୍ୟ ଦେବାକୁ ହେବ। ନାହିଁ ନାହିଁ, ଦୁଇଅଣା। ତେବେ ତମେ ବାବୁ ନିଜେ ବୁହ, ନିଜେ ସେ ଦୁଇଅଣା ରଖ। ସେଠଜୀ ଆହୁରି ଦୁଇ ଚାରି ଜଣଙ୍କୁ ଦୁଇଅଣା ଏପରିକି ତିନିଅଣା ବଦଳରେ ତାଙ୍କ ବୋଝ ହରିପୁର ଯାଏ ନେଇଯିବାର ପ୍ରସ୍ତାବ ଦେଲେ। କିନ୍ତୁ ଚାରିଅଣା କମ୍ରେ କାମଟି କରିବାକୁ କେହି ରାଜି ହେଲେ ନାହିଁ। ନିଜେ ଟିକିଏ କଷ୍ଟ କରି ବୋକଚା ମୁଣ୍ଡାଇ ବାଟ ଚାଲିବାକୁ ସ୍ଥିର କରି ସେ ମୁଣ୍ଡାଇଲେ ଏବଂ ଦୁଇ ଚାରିପାଦ ଆଗକୁ ଗଲେ ମଧ୍ୟ, କିନ୍ତୁ ବୋକଚା ପୁଣି ତଳେ ଥୋଇ ବସିପଡ଼ିଲେ। ଜଣେ ସାଧୁ ଗୋଟାଏ ଗଛମୂଳରେ ବସି ତାଙ୍କୁ ଲକ୍ଷ୍ୟ କରୁଥିଲେ। ସେ ସେଠଜୀଙ୍କୁ ଜାଣିଥିଲେ, ଯଦିଓ ସେଠଜୀ ତାଙ୍କୁ ଜାଣିନଥିଲେ। ସେଠଜୀ, ତମ ବୋଝ ମୁଁ ବୋହିଲେ ତମର ଆପତ୍ତି ଅଛି? ସାଧୁ ପଚାରିଲେ। ଏଣେ ସାଧୁ ବେଶ ପକାଇଛି, ତେଣେ ଦୁଇ ପଇସା ଆୟ କରିବାକୁ ମନ। ସେଠଜୀ ଏହା ଭାବୁ ଭାବୁ କହିଲେ, କିନ୍ତୁ ଦୁଇ ଅଣାରୁ ଅଧିକ ଦେବି ନାହିଁ, ସେଥିରେ ଚଳିବ ନାହିଁ ବାବୁ। ତେବେ ତିନି ଅଣା, ସେଥିରେ ବି ଚଳିବ ନାହିଁ, ତୁମକୁ ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ସାଧୁ କହିଲେ, କ'ଣ ତମ ସର୍ତ୍ତ? ମୁଁ ବୋଝ ବୋହିବି, ତମେ ମୋତେ ଭଗବାନଙ୍କ ଲୀଳା ଶୁଣାଇ ଶୁଣାଇ ଚାଲିବ, ନଚେତ୍ ମୁଁ କହୁଥିବି, ତମେ ଶୁଣୁଥିବ। ସେଠଜୀଙ୍କୁ ଏ ସର୍ତ୍ତ ବେଶ ଆମୋଦ ପ୍ରମୋଦ ମନେ ହେଲା। ଲୋକଟା କ'ଣ ବୋକା କିମ୍ବା ଅଧା ପାଗଳିଆ? ବୋଝ ବି ବୋହିବ, ସେ କିଛି ନ ଶୁଣାଇଲେ ନିଜେ ପୁଣି ଶୁଣାଇବ। ଆଚ୍ଛା, ତମେ ବୋଝ ଧର, ଆଉ ମୋତେ ଯାହା ଶୁଣାଇବାର ଶୁଣାଅ। ସେଠଜୀ ସାଧୁ ମୁଣ୍ଡରେ ବୋଝଟି ଥୋଇ ଦେଉଁ ଦେଉଁ କହିଲେ। ଦୁହେଁ ଚାଲିଲେ। ସାଧୁ ଗପ ଆରମ୍ଭ କଲେ। ପ୍ରଥମେ ପ୍ରଥମେ ସେଠଜୀ ଖାଲି ହୁଁ ହାଁ କରୁଥାନ୍ତି, ଭାବୁଥାନ୍ତି ଘରୁ ମାସଟିଏ ଅନୁପସ୍ଥିତ ରହିବା ଭିତରେ ମହାଜନୀରେ ଯେତେ କ୍ଷତି ହେଲା, ତୀର୍ଥଯାତ୍ରା ଜନିତ ପୁଣ୍ୟର ମୂଲ୍ୟ ସେତିକି ନା ତାଠୁ କମ୍ ନା ବେଶୀ, ଏହିସବୁ ବ୍ୟାପାର। କିନ୍ତୁ ନିଜ ଅଜାଣତରେ ସେସବୁ ହିସାବ ନିକାଶରୁ ଯାଇ ମନ ସାଧୁଙ୍କ କଥାରେ ଲାଖି ହୋଇ ରହିଥିଲା, ତାହା ସେ ଜାଣିପାରିନଥିଲେ। ସାଧୁ କହୁଥିଲେ ଭଗବତ ଲୀଳାର ଅପୂର୍ବ କାହାଣୀମାନ, ପୁଲକପ୍ରଦ, ଜ୍ଞାନଗର୍ଭକ ତଥା ମଧୁର। ସେଠଜୀ ଘରେ ପହଞ୍ଚିଲେ। ତାଙ୍କର ମନେ ହେଲା, ପୂର୍ବବର୍ତ୍ତୀ ଘଡ଼ିଏ କାଳ ହିଁ ତାଙ୍କ ଜୀବନର ସବୁଠୁ ସୁଖମୟ ସମୟ ଥିଲା। ସାଧୁଜୀ, ଆପଣଙ୍କ ଦ୍ୱାରା ବୋଝ ବୁହାଇ ମୁଁ ପାପ କଲି, ମୁଁ ବାସ୍ତବିକ ମୂଢ଼। ସେଠଜୀ, ତମେ ଜ୍ଞାନୀ ନ ହୋଇପାର, ତେବେ ତମେ ଚତୁର। ଜ୍ଞାନ ବିନା ଚତୁରତାର ବା ମୂଲ୍ୟ କ'ଣ? ସାଧୁଜୀ, କିଛି ନାହିଁ, କିନ୍ତୁ ତମେ ଯଦି ଚତୁରତାକୁ ଭଗବାନଙ୍କୁ ଅର୍ପଣ କରିବ ତେବେ ତାହା ଜ୍ଞାନରେ ପରିଣତ ହେବ। ସାଧୁ ଚାଲିଗଲେ। ସେଠଜୀ ତାଙ୍କୁ ଅଟକାଇ ରଖିପାରିଲେ ନାହିଁ। ଚତୁରତାକୁ କେଉଁ ରୀତିରେ ସେ ଭଗବାନଙ୍କୁ ଅର୍ପଣ କରିବେ ସେଠଜୀ ତାହା ଠଉରାଇ ପାରୁନଥାନ୍ତି। ତେବେ ସର୍ବଦା ମନେ ମନେ କହୁଥାନ୍ତି, ହେ ଭଗବାନ, ମୋର ଚତୁରତାଠୁ ଅଧିକ ଗୁଣ ଆଉ କିଛି ନାହିଁ, ସେତକ ଗ୍ରହଣ କର। ଅଳ୍ପ ଦିନ ଉତ୍ତାରୁ ସାଧୁ ଜଣକ ପରଲୋକ ଗମନ କଲେ। ତାର ମାତ୍ର କେଇ ଦିନ ପରେ ସେଠଜୀ ବି ଇହଧାମ ତ୍ୟାଗ କଲେ। ଜମ ତାଙ୍କୁ ପ୍ରଶ୍ନ କଲେ, ଦେଖ ବାବୁ, ଜୀବନ ସାରା ତମେ ଅନେକ ଅନ୍ୟାୟ କରିଛ, ସେ ପାଇଁ ପୁଣି ଥରେ ଜନ୍ମ ନେବା ପୂର୍ବରୁ ଦୀର୍ଘଦିନ ନର୍କବାସ କରିବାକୁ ପଡ଼ିବ। ତେବେ ଘଡ଼ିଏ କାଳ ତମେ ଜଣେ ସାଧୁଙ୍କ ସାନ୍ନିଧ୍ୟରେ ଥିଲ, ସେ ବାବଦରେ ତୁମେ ଦିନଟିଏ ସ୍ୱର୍ଗରେ ରହିପାରିବ।
ପୁନର୍ଜନ୍ମ ପୂର୍ବରୁ ତୁମକୁ ଏ ଦୁଇ ପର୍ଯ୍ୟାୟରେ କାଳାତିପାତ କରିବାକୁ ପଡ଼ିବ। ଆଗେ ନର୍କବାସ କରିନେବ ନା ଆଗେ ସ୍ୱର୍ଗବାସ କରିନେଇ ପରେ ନର୍କବାସ କରିବ। ଶୁଣିଛି ସେ ସାଧୁ ବି ଆଉ ପୃଥିବୀରେ ନାହାନ୍ତି। ସେ କେଉଁଠି? ସେଠଜୀ ପଚାରିଲେ। ସ୍ୱର୍ଗରେ। ମୁଁ ମୋ ସ୍ୱର୍ଗବାସ ସମୟ ତକ ତାଙ୍କ ସାନ୍ନିଧ୍ୟରେ ରହିପାରିବି? ପାରିବ, ତେବେ ଦିନଟିଏ ମାତ୍ର। ସେଠଜୀଙ୍କ ଚେତନା ଯାଇ ସାଧୁଙ୍କ ଚେତନା ପାଖରେ ପହଞ୍ଚିଲା। ସେ ଅପୂର୍ବ ଶାନ୍ତିରେ ଦିନଟିଏ ବିତାଇଲେ। କିନ୍ତୁ ଦିନକ ପରେ ଯମଦୂତମାନେ ଆସି ତାଙ୍କୁ ଦେଖିଲେ ସତ, କିନ୍ତୁ ସେ ସାଧୁଙ୍କ ସତ୍ତା ସହ ଏଭଳି ଏକାତ୍ମ ହୋଇଯାଇଥିଲେ ତାଙ୍କୁ ନ ନେଇ ସେମାନେ ଫେରିଗଲେ। ଯମ କହିଲେ, ଠିକ୍ ଅଛି, ପରବର୍ତ୍ତୀ ଜନ୍ମ ପାଇଁ ସମୟ ଆସିବା ପର୍ଯ୍ୟନ୍ତ ସେ ସେଇଠି ଥାଉ। ସେ କଥା ଜାଣି ସେଠଜୀଙ୍କ ଚେତନା କହିଲା, ମୁଁ କେଡ଼େ ଭାଗ୍ୟବାନ, ଯେହେତୁ ତମେ ତମ ଚତୁରତାକୁ ଭଗବାନଙ୍କୁ ଅର୍ପଣ କରିଥିଲ ତାହା ବିଜ୍ଞତାରେ ପରିଣତ ହୋଇଯାଇଥିଲା। ସେହି ବିଜ୍ଞତା ଯୋଗୁଁ ତମେ ମୋ ସାନ୍ନିଧ୍ୟକୁ ଆସିବାର ଆବେଦନ ଜଣାଇଲ। ପରଜନ୍ମରେ ତମେ ଉନ୍ନତ ଚେତନାର ଅଧିକାରୀ ହେବ। ଜଣାଇଲା ସାଧୁଙ୍କ ସତ୍ତା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ମଣିଷ ଚେତନାର ଏଭଳି ଅଙ୍ଗ ନାହିଁ ଯାହା ଘଟଣାଚକ୍ରରେ ତାର ଆଧ୍ୟାତ୍ମିକ ସୌଭାଗ୍ୟର ମାଧ୍ୟମ ନ ହୋଇପାରେ।